ଏ ଧରାପୃଷ୍ଠରେ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନଙ୍କର ମୃତ୍ୟୁ ବି ସୁନିଶ୍ଚିତ ଅଛି। ସବୁ ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ ମନୁଷ୍ୟ ଧର୍ମ ଅଧର୍ମ କ'ଣ ତାକୁ ବେଶ ଭଲ ଭାବରେ ଜଣାଥାଏ। ସବୁକିଛି ଜାଣି, ଆଜିର ଜୀବନ କାଲିକି ନାହିଁ ଭାବି ମଦ ମାଂସରେ, ପର ନାରୀ ଗମନରେ ନିଜର ଧର୍ମକୁ ହରାଇଥାଏ। ଭାଇ, ଏ ଜୀବନରେ ଆମେ ଯାହା କରୁଛେ, ପାପ ହେଉ ଅବା ଧର୍ମ, ମଣିଷ ମରିବା ପୂର୍ବରୁ କିଛି ଭୋଗିଥାଏ, ଯାହାକୁ ଅନେକ ଜ୍ଞାନୀ ବ୍ୟକ୍ତି କହିଥାନ୍ତି ଚେତାବନୀ ବୋଲି। ଯେଉଁମାନେ ପର ଧନ ଲୁଟନ୍ତି, ପର ନାରୀକୁ ଜୋର ଜବରଦସ୍ତ ଦୁଷ୍କର୍ମ କରନ୍ତି, ଗରିବ ନିରୀହମାନଙ୍କୁ ତଣ୍ଟି ଚିପି ମାରନ୍ତି, ସେମାନେ ଭଗବାନଙ୍କ ଗର୍ଭରୁ ଜନ୍ମିତ ବ୍ରହ୍ମାଙ୍କ ପୁତ୍ର ଶ୍ରବଣ କୁମାର ଏବଂ ଚିତ୍ରଗୁପ୍ତଙ୍କ ଦ୍ୱାରା ନିଜ କଲା କର୍ମର ଫଳ 16ଟି ନଗର ଦେଇ ଭୋଗିଥାନ୍ତି। ଶେଷ ନଗର ବେଳକୁ ନିଜ ଜୀବନର ଅସ୍ତିତ୍ୱକୁ ସେ ହରାଇ ଦେଇଥାନ୍ତି। ଅତି ଭୟଙ୍କର ଏହି 16ଟି ନଗର। ଯଦିଓ ଏ 16ଟି ନଗର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଜୀବନରେ କର୍ମ କରିବା ଆଗରୁ ପାପ କି ପୁଣ୍ୟ ବିଚାର କରି କରନ୍ତୁ। ଅଧିକ ସୁଖ ଦେଉଥିବା କର୍ମ ଆପଣଙ୍କୁ ପାପ ଆଡ଼କୁ ଠେଲି ନେଇଥାଏ। ଅଧିକ ଦୁଃଖ ଦେଉଥିବା କର୍ମ ଆପଣଙ୍କୁ ଧର୍ମ ଆଡ଼କୁ ଠେଲି ଆଣିଥାଏ। ତ ଜୀବନରେ ଯାହା ବି କରନ୍ତୁ, ବୁଝି ବିଚାରି କରନ୍ତୁ।